ଭାଉଜ ଡରିଗଲୁ କି? ନାଇଁ ସେମିତି ଡରିବନି। ବାଟ ନା ବାଟ। ଭାଉଜ ଏଠି ବୋଧେ ବାଟୁଛ ବେସର। ସିଆଡିକି ଟିକେ ଚାଲ, ଜଷ୍ଟ ଜଷ୍ଟିଫାଇ କରିଦବା ଟିକେ ମାସର। ଚାଲ। ତ ମୁଁ କହିଥିଲି ଏତେ ଜଲ୍ଦି ଆସିବନି, ରାତି 11ଟା ପରେ ଆସିବ, ଭାଇ ଶୋଇଗଲା ପରେ। କାଳେ କିଏ ଦେଖିଦବ ଯଦି। ଆଉ ତମେ ମତେ ଟୁଙ୍ଗୁରୁ ଭଳ ଭାବିଲ ଆଉ ନାଇଁ କି? ରାତି 11ଟାରେ ଡାକି ତ ମୁଁ ପଳେଇ ଆସିବି, ତାପରେ ସ୍ୱାମୀ ସ୍ତ୍ରୀ ଦିଟାକୁ ମିଶିକି ମତେ 11 ଥର ଟ୍ୟୁସନ କରିବ। ମହା ଚାଲକ ତମେ। ତମେ ଏମିତି କହିପାରିଲ? ଭାବିଲ ମୁଁ ତମକୁ କେତେ ଭଲ ପାଏ। କିନ୍ତୁ ରାତି 11ଟା ପରେ ଆସିଥିଲେ ଭଲ ହେଇଥାନ୍ତା। ରାତି 11ଟା? ଓହୋ ଭାଉଜ ତମେ କି ବୁଝିବ ବାଡୁଅ ବୟସ ବାଡ ଭଙ୍ଗା ଭରା ଜାତ ନା। ଆରେ ତମ ସ୍ୱାମୀ ଦେଖି ନବ ସବୁ। ସିଆଡିକି ଭିତରକୁ ଟିକେ ଚାଲ ନା। ଚାଲ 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 ଚାଲ। ତମକୁ ମନା କରିଥିଲି ଯେ ଏବେ ଆସିବନି, ରାତି 11ଟା ପରେ ଆସିବ। ଭାଇ ଯଦି ପଳେଇ ଆସିବ କଣ ହବ କହିଲ? ତମେ କହିଲା ବେଳକୁ ଭାଇ ପଳେଇ ଆସିବ। ଭାଉଜ ସେ 22ଟା। ତମେ ଡାକିଲ କି? ନାଇଁ ତ।